ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ପ୍ରଥମ ମିନି ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ଉଠି ଯାଇଥିଲି ଆଉ ମୋର ଛୋଟ କପ୍ରେ କିଛି ଚାଉଳ ନେଇକି ଚଢ଼େଇମାନଙ୍କ ପାଇଁ ଛାତ ଉପରକୁ ପଳେଇଥିଲି। ଆଉ ସେଠି ଚଢ଼େଇମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ନିଜ ପାଇଁ ମୁଁ ଲଞ୍ଚ ପ୍ରିପେୟାରରେ ଲାଗି ପଡ଼ିଲି। ଆଉ ଲଞ୍ଚରେ କେବଳ ଭାତ ହିଁ ହେଇଥିଲା, କାହିଁକିନା ତରକାରୀ ମୋତେ ହୋଟେଲରୁ କିଣିକି ଆଣିବାର ଥିଲା। ଲଞ୍ଚରେ ଭାତ ଆଉ ତରକାରୀ ଖାଇ ଦେଇଥିଲି। ତରକାରୀଟା ବି ବହୁତ ଟେଷ୍ଟ ଲାଗୁଥିଲା, କାହିଁକିନା ମୁଁ କରିନି ନା, ସେଥିପାଇଁ। ତାପରେ ଲଞ୍ଚ କରିସାରିଲା ପରେ ଆମେ ମିଶିକି ରାନୀର ମୋର ବାହାରି ପଡ଼ିଥିଲୁ ରିଲ୍ସ ବନେଇବା ପାଇଁ। ଆଉ ରିଲ୍ସ କରିବା ପାଇଁ ମୁଁ ରାନୀକୁ ଯେତେବେଳେ ଡାକିଲି, ରାନୀ ବି ପଛରେ ଲୁଚିଲା, କାହିଁକିନା ତାର ଆଜି ଜମା ବି ରିଲ୍ସ କରିବାର ଇଚ୍ଛା ନଥିଲା। ବହୁତ କଷ୍ଟରେ ପିଲାଟାକୁ ଚକୋଲେଟ୍ ଆଉ କୁରକୁରିର ଲାଞ୍ଚ ଦେଖାଇକି ରିଲ୍ସ କରିବା ପାଇଁ ବାଧ୍ୟ କଲି। ହେଲେ କ'ଣ ହେବ, ଯେଉଁ ମନ ଦୁଃଖକୁ ସେ ମନ ଦୁଃଖ, ଜମା ବି ଇଚ୍ଛା ନାହିଁ ଆଜି ରିଲ୍ସ କରିବା ପାଇଁ। ଯାହା ହଉ, ଫାଇନାଲି ଗୋଟେ ଭଲ ରିଲ୍ସଟେ କରିବା ପାଇଁ ଇଚ୍ଛା କଲା ଆଉ ଦୁଇ ଜଣ ଯାକ ମିଶିକି ରିଲ୍ସ ବନେଇ ଦେଇଥିଲୁ। ତାପରେ ସନ୍ଧ୍ୟାବେଳେ ଆସିକି ଥିଲୁ ତଳକୁ, ଆସିକି କିଛି ମୁଢ଼ି ଆଉ ମିକ୍ସଚର୍ ସାଙ୍ଗ ହେଇକି ଖାଇ ଦେଇଥିଲୁ ଆଉ ବହୁତ ସାରା ଖଟି କରିଥିଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।